ଆଜି ରାଷ୍ଟ୍ରୀୟ ନବବର୍ଷରେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ସମଗ୍ର ଭାରତବର୍ଷରେ ଭାଷା ଭିତ୍ତିରେ ଗଠିତ ହୋଇଥିବା ପ୍ରଥମ ପ୍ରଦେଶ ହେଉଛି ଆମର ଏଇ ଓଡ଼ିଶା। 1936 ମସିହା ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବରୁ ଇଏ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା ଏବଂ ସମଗ୍ର ଭାରତବର୍ଷରେ ପ୍ରଥମେ ଭାଷା ଆଇନ ପ୍ରଣୀତ ହୋଇଥିଲା ପୂଜ୍ୟ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ, ଯେ ଦୂରଦ୍ରଷ୍ଟା ଥିଲେ, ସେ ଭାଷା ଆଇନ ସର୍ବପ୍ରଥମେ ଭାରତବର୍ଷରେ ଏହି ରାଜ୍ୟରେ ଭାଷାଭିତ୍ତିକ ରାଜ୍ୟରେ ଇଏ ପ୍ରଣୀତ ହୋଇଥିଲା। କିନ୍ତୁ ପରିତାପର ବିଷୟ ଏହି ଯେ ଏ ଯାଏଁ ଏ ଆଇନ ଥିବା ସତ୍ତ୍ୱେ ଇଏ କାର୍ଯ୍ୟକାରୀ ହୋଇପାରି ନାହିଁ। ଇଏ ରାଜନୈତିକ ଇଚ୍ଛା ଶକ୍ତି ସଂକଳ୍ପ ଆମମାନଙ୍କର ସଚେତନତାର ଅଭାବ ଏବଂ କିଛି ନ୍ୟସ୍ତ ସ୍ୱାର୍ଥୀଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ, ଏ ସବୁର କାରଣ, ଇଏ ବ୍ୟବହାର ନହେଇପାରିବାର କାରଣ। ଏଥିପାଇଁ ଆନ୍ଦୋଳନ ବିଭିନ୍ନ ସମୟରେ ଚାଲିଛି ଏବଂ ତଥାପି ପରିତାପର ବିଷୟ ଏ ଯାଏ ହୋଇପାରିଲା ନାହିଁ, ହୋଇପାରି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଏ ଯେଉଁ ଆନ୍ଦୋଳନ, ଭାଷା ଆନ୍ଦୋଳନ, ଏହାର 5 ବର୍ଷ ପୂର୍ତ୍ତି, ଆଜି 5 ବର୍ଷ ପୁରୀକି ଗୋଟେ ଦିନ ଯେଉଁ ହୋଇଛି, ଏହାର ଯିଏ ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା, ତାଙ୍କରି ପରାମର୍ଶ କ୍ରମେ ମୁଁ ଏଇ 5 ବର୍ଷ ଯଜ୍ଞ ପୂର୍ତ୍ତିର ଏକ ଆହୁତି ସ୍ୱରୂପ, ଧରି ନିଆଯାଉ ଏକ ଆହୁତି ସ୍ୱରୂପ, ଏହାର ପ୍ରାଣ ପ୍ରତିଷ୍ଠାତାଙ୍କ ପରାମର୍ଶ କ୍ରମେ ଏହି ସଚେତନତା ଧର୍ମୀ କାବ୍ୟିକ ପ୍ରତିବେଦନକୁ ମୁଁ ଉତ୍ସର୍ଗ କରୁଛି ଆଜି ଏ ଯଜ୍ଞପୀଠରେ। ଓଡ଼ିଆ ଜାତିର ନବଜାଗରଣ ପାଇଁ, ଓଡ଼ିଆ ଜାତିକୁ ସଚେତନ କରିବା ପାଇଁ ଏବଂ ତାକୁ ନିଦରୁ ଉଠାଇ ଚିମୁଟି ଟିକେ ଚେତେଇ ଦେବା ପାଇଁ, ତେଣୁ ମୁଁ ଦୂରରେ ଥିବାରୁ ମୋତେ ତାଙ୍କର ପରାମର୍ଶ କ୍ରମେ ମୁଁ ଏଇ ଭିଡ଼ିଓରେ ଏଇ କାବ୍ୟିକ ପ୍ରତିବେଦନ କି ମୁଁ ଉତ୍ସର୍ଗ କରୁଛି ସେଇ ଯଜ୍ଞ ଉପଲକ୍ଷେ। ଏବେ କଲମ କହିବ କଥା, କୋଟି ଓଡ଼ିଆଙ୍କ ଇଜ୍ଜତର ପ୍ରଶ୍ନ, ମନର ଦାରୁଣ ବ୍ୟଥା, ଏବେ କଲମ କହିବ କଥା, ଏବେ କଲମ କହିବ କଥା। ସାରା ଭାରତରେ ଭାଷା ଆଧାରରେ ଗଢ଼ା ହେଲା ଯେଉଁ ଦେଶ, ସାରା ଭାରତରେ ଭାଷା ଆଧାରରେ ଗଢ଼ା ହେଲା ଯେଉଁ ଦେଶ, ସେହି ରାଜ୍ୟବାସୀ ଚୁଟି ଧରି ତୁମେ ତା ଭାଷାକୁ କର ନାଶ। ପାଠ ପଢ଼ାଉଛ ବିଦେଶୀ ଭାଷାରେ ସତ କାନ୍ତିଲାଲ ସାଜି, ଦେଖ ଏ ଜାତିର କୁମ୍ଭକର୍ଣ୍ଣୀ ନିଦ କେମିତି ଭାଙ୍ଗିଛି ଆଜି, ଦେଖ ଏ ଜାତିର କୁମ୍ଭକର୍ଣ୍ଣୀ ନିଦ କେମିତି ଭାଙ୍ଗିଛି ଆଜି। ଆମରି ଖାଇକି ଆମରି ମାରୁଛ ଧରିଛ ଶାସନ ଡୋରି, ଆମରି ଖାଇକି ଆମରି ମାରୁଛ ଧରିଛ ଶାସନ ଡୋରି, କେତେ ଦିନ ଆଉ ଲୁଟି ଚାଲିବ ହେ ଆମ ପରିଚୟ ମାରି, କେତେ ଦିନ ଆଉ ଲୁଟି ଚାଲିବ ହେ ଆମ ପରିଚୟ ମାରି। ଭାଷା ଆମ ମାନ, ଭାଷା ଆମ ଧନ, ଭାଷା ଆମ ମାନ, ଭାଷା ଆମ ଧନ, ଭାଷା ହିଁ ଆମ ଜୀବନ, ଭାଷା ଆମ ମାନ, ଭାଷା ଆମ ଧନ, ଭାଷା ହିଁ ଆମ ଜୀବନ, ଭାଷା ଉଲ୍ଲଂଘନ କାରୀ ପ୍ରତି ହେଉ ଉଚିତ ଦଣ୍ଡବିଧାନ, ଭାଷା ଉଲ୍ଲଂଘନକାରୀ ପ୍ରତି ହେଉ ଉଚିତ ଦଣ୍ଡବିଧାନ। ସହିବୁନି ଆଉ ମାତୃଭାଷାର ବେଆଇନ କଣ୍ଠରୋଧ, ସହିବୁନି ଆଉ ମାତୃଭାଷାର ବେଆଇନ କଣ୍ଠରୋଧ, ଭାଷା ବ୍ୟବହାର ଖିଲାପକୁ କର ଦଣ୍ଡନୀୟ ଅପରାଧ, ଭାଷା ବ୍ୟବହାର ଖିଲାପକୁ କର ଦଣ୍ଡନୀୟ ଅପରାଧ। ଆରେ ଗାଁର ମଣିଷ କଚେରୀ ହତାରେ ହୁଏ ଯେଉଁ ହଟହଟା, ଅଦାଲତୀ କାମ ଓଡ଼ିଆରେ କରି ମୁକ୍ତିର ବାଟ ଫିଟା, ଅଦାଲତୀ କାମ ଓଡ଼ିଆରେ କରି ମୁକ୍ତିର ପାଟ ଫିଟା। ନୋଟ ବଦଳେ ଭୋଟ କିଣିବା ହୀନ ବୁଦ୍ଧି ଛଡ଼ାଇବୁ, ରାଜଭାଷା ନୀତି ଗ୍ରହଣ ନକଲେ ରାଜରାସ୍ତେ ଗଡ଼ାଇବୁ, ରାଜଭାଷା ନୀତି ଗ୍ରହଣ ନକଲେ ରାଜରାସ୍ତେ ଗଡ଼ାଇବୁ। ଓଡ଼ିଆ ପଢ଼ିଲେ ଜୀବିକା ମିଳେ ନା, ଓଡ଼ିଆ ପଢ଼ିଲେ ଜୀବିକା ମିଳେ ନା, ଇଏ ବଡ଼ ଅସୁବିଧା।
କେତେ ଦିନ ଆଉ ଚାଲିବ ଏ ନାଟ ତୁରନ୍ତ ହଟାଓ ବାଧା ତୁରନ୍ତ ହଟାଓ ବାଧା ବାଧା ନ ହଟିଲେ କବି କଲମର ଚାଲିବ ବଲମ ମାଡ଼ ବାଧା ନ ହଟିଲେ କଲମ କବି କଲମର ଚାଲିବ ବଲମ ମାଡ଼ ଟଙ୍କି କିଆ ବୁଦ୍ଧି ବାମ କରିଦେବ କାଳିଆ ଝଣ୍ଡାର ଝଡ଼ ଇଏ କାଳିଆ ଝଣ୍ଡାର ଝଡ଼ ଶବ୍ଦ ହାବେଳି ବୌଦ୍ଧିକ ପ୍ରହାରେ ସବୁ କରିଦେବୁ ଚୁନା ଶବ୍ଦ ହାବେଳି ବୌଦ୍ଧିକ ପ୍ରହାରେ ସବୁ କରିଦେବୁ ଚୁନା କୁହ କେଉଁ ଜାତି ପାଇଛି ମୁକତି ଭାଷା ପରିଚୟ ବିନା କୁହ କେଉଁ ଜାତି ପାଇଛି ମୁକତି ଭାଷା ପରିଚୟ ବିନା ଉଠରେ ଓଡ଼ିଆ କବି କଳାକାର ଉଠରେ ଓଡ଼ିଆ ଭାଇ ଉଠରେ ଓଡ଼ିଆ କବି କଳାକାର ଉଠରେ ଓଡ଼ିଆ ଭାଇ ନବକଳାବର ନବକଳେବର ଓଡ଼ିଆ ଜାତିର ଏ ଭାଷାର ସଂଗ୍ରାମ ପାଇଁ ନବକଳେବର ଓଡ଼ିଆ ଜାତିର ଭାଷାର ସଂଗ୍ରାମ ପାଇଁ ପଞ୍ଚଭୂତ ପଞ୍ଚନ୍ଦ୍ରିୟ ପଞ୍ଚ ପ୍ରାଣ ପଞ୍ଚତୀର୍ଥ ପଞ୍ଚ ତୀର୍ଥ ପଞ୍ଚତୀର୍ଥ ପଞ୍ଚତୀର୍ଥ ପଞ୍ଚତୃଣ ପଞ୍ଚଭୂତ ପଞ୍ଚେନ୍ଦ୍ରିୟ ପଞ୍ଚ ପ୍ରାଣ ପଞ୍ଚତୀର୍ଥ ପଞ୍ଚତୃଣ ପଞ୍ଚକର୍ମ ପଞ୍ଚ ପୁଷ୍ପ ପଞ୍ଚତାନ ପଞ୍ଚତପା ପଞ୍ଚଗୁଣ ପଞ୍ଚ ପାଣ୍ଡବ ପଞ୍ଚ ଶିଖ ଭଳି ପଞ୍ଚ ଯଜ୍ଞ ପଞ୍ଚାୟୁଧ ପଞ୍ଚ ମନ ପଞ୍ଚ ବାଣ ପଞ୍ଚାମୃତ ପଞ୍ଚ ଗଙ୍ଗା ପଞ୍ଚ ଗବ୍ୟ ପଞ୍ଚବଟି ପଞ୍ଚ ପଲ୍ଲବ ପ୍ରଦୀପ ପଞ୍ଚ ଫଳ ପଞ୍ଚ ରତ୍ନ ପାଞ୍ଚ ନଥିଲେ ପଞ୍ଚାୟତ ନାହିଁ ନଥାଏ ପଞ୍ଚମତାନ ନଥାଏ ପଞ୍ଚମତାନ ପଞ୍ଚମୁଦ୍ରା ପଞ୍ଚ ଶସ୍ୟ ପଞ୍ଚ ତିକ୍ତ ପଞ୍ଚ ତନ୍ମାତ୍ର ଗୁଣ ପଞ୍ଚ ସଖା ବିନା ଯୁଗଟେ ହୁଏ ନା ପଞ୍ଚ ସଖା ବିନା ଯୁଗଟେ ହୁଏ ନା ପଞ୍ଚ ପିତା ପଞ୍ଚାନନ ପଞ୍ଚ ପିତା ପଞ୍ଚାନନ ପଞ୍ଚତନ୍ତ୍ର ପୁଣି ପଞ୍ଚାଗ୍ନି ପଞ୍ଚାଙ୍ଗ ପଞ୍ଚଗ୍ରାସ ପଞ୍ଚ ଶିଖ ପାଞ୍ଚ ଅଙ୍କଟିର ଗୁରୁତ୍ୱ ବୁଝାଏ ପଞ୍ଚ ନଦୀ ପଞ୍ଚମୁଖ ପାଞ୍ଚ ଅଙ୍କଟିର ଗୁରୁତ୍ୱ ବୁଝାଏ ପଞ୍ଚ ନଦୀ ପଞ୍ଚମୁଖ ପାଞ୍ଚ ବରଷର ଯଜ୍ଞ ପୁଞ୍ଜି ଧରି ପାଞ୍ଚ ପୁରୁଷର ପାଞ୍ଚ ବରଷର ଯଜ୍ଞ ପୁଞ୍ଜି ଧରି ଆଜି ଏ ପତାକା ଉଭା ଓଡ଼ିଆ ଜାତିର ଉଦୟାଚଳରେ ରକ୍ତିମ ବର୍ଣ୍ଣ ବିଭା ଓଡ଼ିଆ ଜାତିର ଉଦୟାଚଳରେ ରକ୍ତିମ ବର୍ଣ୍ଣ ବିଭା ଆରେ ପାଞ୍ଚ ବରଷର ଯଜ୍ଞ ପୁଞ୍ଜି ଧରି ଆଜି ଏ ପତାକା ଉଭା ଓଡ଼ିଆ ଜାତିର ଉଦୟାଚଳରେ ରକ୍ତିମ ବର୍ଣ୍ଣ ବିଭା ଓଡ଼ିଆ ଜାତିର ଉଦୟାଚଳରେ ରକ୍ତିମ ବର୍ଣ୍ଣ ବିଭା ନୀଳ ଆକାଶରେ ବିହଙ୍ଗ ପରାଏ ଆଜି ଏ ପତାକା ଗାଏ ନୀଳ ଆକାଶରେ ବିହଙ୍ଗ ପରାଏ ଆଜି ଏ ପତାକା ଗାଏ ଉଠରେ ଓଡ଼ିଆ ସଖା ସହୋଦର ଭାଷା ମୁକ୍ତି ହେଲା ଯାଏ ଉଠରେ ଓଡ଼ିଆ ସଖା ସହୋଦର ଭାଷା ମୁକ୍ତି ହେଲା ପରେ ଜାଗରେ ଓଡ଼ିଆ ଜାଗ ଜାଗରେ ଓଡ଼ିଆ ଜାଗ ଭାଷାର ସବୁଜ ବନାନୀରେ ଆଜି ମାତିଛନ୍ତି ଧଳା ଭାଗ ଜାଗରେ ଓଡ଼ିଆ ଜାଗ ଭାଷାର ସବୁଜ ବନାନୀରେ ଆଜି ମାତିଛନ୍ତି ଧଳା ବାଘ ପ୍ରଳୟ ଶଙ୍ଖ ଗୁରୁ ଗମ୍ଭୀରେ ନିନାଦିତ ହେଉ ଘନ ଅମ୍ବରେ ଉଠୁ ପ୍ରତିଧ୍ୱନି ଅମ୍ବୁଧିନୀରେ ବାଜି ଆରେ ପ୍ରଳୟ ଶଙ୍ଖ ଗୁରୁ ଗମ୍ଭୀରେ ନିନାଦିତ ହେଉ ଘନ ଅମ୍ବରେ ଉଠୁ ପ୍ରତିଧ୍ୱନି ଅମ୍ବୁଧିନୀରେ ବାଜି କୋଟିଏ କଣ୍ଠୁ ଗୋଟିଏ ସ୍ୱରରେ ଓଡ଼ିଶା ଜନତା ଶପଥ ନିଅରେ କୋଟିଏ କଣ୍ଠୁ ଗୋଟିଏ ସ୍ୱରରେ ଓଡ଼ିଶା ଜନତା ଶପଥ ନିଅରେ ମାତୃଭାଷାର ରକ୍ଷା ପାଇଁ ଆଜି ମାତୃଭାଷାର ରକ୍ଷା ପାଇଁ ଆଜି ମାତୃଭାଷାର ରକ୍ଷା ପାଇଁ ଆଜି ତେଣୁ ପୁଣି ଥରେ ମୁଁ କହିବି ସେଇ କଥା ସେଇ ଗାଥା ସମ୍ବଲପୁର ଡାକୁ ଗଞ୍ଜାମେ ସେଟାକ ଉଠୁରେ ସିଂଭୂମ ଝାମେ ଜୟପୁର ଥରୁ ଜନନୀର ନାମେ ସାରା ଦେଶେ ଉଠୁ ରୋଳ ସମ୍ବଲପୁର ଡାକୁ ଗଞ୍ଜାମେ ସେଟାକ ଉଠୁରେ ସିଂଭୂମ ଧାମେ ଜୟପୁର ଥରୁ ଜନନୀର ନାମେ ସାରା ଦେଶେ ଉଠୁ ରୋଳ ହାତ ଧରା ଧରି ହାତ ଧରା ଧରି ଉଠରେ ଓଡ଼ିଆ ଜୟ ଉତ୍କଳ ବୋଲ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ବୋଲ ପ୍ରଣାମ।